ନମସ୍କାର ବନ୍ଧୁକଣ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ପବିତ୍ର ରାମ ନବମୀ ଦିନ କେଉଁ ଦଶଟି କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହେବା ସହିତ ଆପଣଙ୍କୁ ପ୍ରଭୁ ରାମଚନ୍ଦ୍ରଙ୍କର କୃପା ପ୍ରାପ୍ତ ହୋଇଥାଏ ଏହା ସହିତ ଆପଣଙ୍କ ଗୃହ ଧନ ଧନ୍ୟ ଏବଂ ସୁଖ ସମୃଦ୍ଧିରେ ଭରି ରହିଥାଏ ତେବେ ବନ୍ଧୁକଣ ଚୈତ୍ର ମାସର ଶୁକ୍ଳ ପକ୍ଷ ନବମୀ ତିଥିରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ସପ୍ତମ ଅବତାର ରୂପରେ ତ୍ରେତୟା ଯୁଗରେ ମହାରାଜା ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କ ଘରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା ସେଥିପାଇଁ ଏହି ରାମ ନବମୀକୁ ଆମର ହିନ୍ଦୁ ଧର୍ମରେ ଅତ୍ୟନ୍ତ ମହତ୍ଵ ଦିଆଯାଇଥାଏ ଏବଂ ଏହି ଦିନଟିକୁ ଏକ ବିଶେଷ ଦିନ ବୋଲି ମଧ୍ୟ ମାନ ଯାଇଥାଏ ରାମଚରିତ ମାନସରେ ତୁଳସୀ ଦାସ ଲେଖିଛନ୍ତି କି ନବମୀ ତିଥି ମଧ୍ୟ ମାସ ଶୁକ୍ଳ ପକ୍ଷରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା ଅର୍ଥାତ୍ ଚନ୍ଦ୍ର ମାସର ଶୁକ୍ଳ ପକ୍ଷ ନବମୀ ତିଥିରେ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା ଏବଂ ମଧ୍ୟାହ୍ନ ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା ସେହିଦିନଠାରୁ ଏହି ଦିନଟିକୁ ଅତ୍ୟନ୍ତ ଖାସ୍ ବୋଲି ମାନ ଯାଇଥାଏ ଏବଂ ଏହି ଦିନଟିକୁ ଆମେ ସମସ୍ତେ ରାମ ନବମୀ ଭାବରେ ପାଳନ କରିଥାଉ এই রামনবমী তিথি সর্বসিদ্ধি এবং শুভ সংযোগগুক বনি থাকে এই কারণর হি এই রাম অত্যন্ত খাস বনার চেবেমী দিন আমি যদি কৌশি শুভ কাজ করে থাকে কিছু পুণ্য কাজ করে থাকে কিংবা কিছু দান ধর্ম করে থাকে এইপর ভাব আমি রামনবমী দিন যেকোনি ভালো কাম করে তার প্রভাব আমবন উপরে অনেক বেশি ভাব পড়ে ତେବେ ଏହି ବର୍ଷ ରାମ ନବମୀ ଟି ସତର ଏପ୍ରିଲ ବୁଧବାର ଦିନ ପଡ଼ିବାକୁ ଯାଉଛି ଏବଂ ଏହି ଦିନ ମଧ୍ୟ ଠିକ ମଧ୍ୟାହ୍ନ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରକଟ ଉତ୍ସବ ପାଳନ କରାଯିବ ତେବେ ବନ୍ଧୁମାନେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି ଦଶଟି ଚମତ୍କାରୀ ଉପାୟ ବିଷୟରେ କହିବା ପାଇଁ ଯାଉଛି ଯେଉଁ ଦଶଟି ଚମତ୍କାରୀ ଉପାୟ ଭିତରୁ ଆପଣ ଯଦି କୌଣସି ବି ଏକ ଉପାୟକୁ ପାଳନ କରନ୍ତି ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭୁ ରାମଚନ୍ଦ୍ରଙ୍କର ବିଶେଷ କୃପା ପ୍ରାପ୍ତ ହେବ କାରଣ ଏହି ଉପାୟଗୁଡ଼ିକ ଅତ୍ୟନ୍ତ ଚମତ୍କାରୀ ଅଟେ ଏହି ଉପାୟଗୁଡ଼ିକ ପାଳନ କରିବା ଦ୍ୱାରା आपण् जीवन चालिति दुःख दारिद्रता ए समस्यार अन्त हुनु यहाँसहित आपणको मानसिक शान्ति प्राप्त हे त बन्धु म यही उपयगुडिको विषय जाँदापि भिडियो को स्किप नक शेष पर्यंत निश्चय देखा भिडियो टू गोटे ल च्यानेटी सब्सक्राइब गरिदिन्छु भक्ति एवं श्रद्धार सहित कमेन्ट रे जय श्रीर निश्चय लेख्नु ତେବେ ଆସନ୍ତୁ ବନ୍ଧୁମାନେ ସେହି ଦଶଟି ଚମତ୍କାରୀ ଉପାୟ ବିଷୟରେ ଜାଣିବା ଯେଉଁ ଚମତ୍କାରୀ ଉପାୟ ଗୁଡ଼ିକୁ ଆପଣ ରାମ ନବମୀ ଦିନ କରିବା ଦ୍ଵାରା ଆପଣଙ୍କୁ ପ୍ରଭୁ ରାମଚନ୍ଦ୍ରଙ୍କର ବିଶେଷ କୃପା ପ୍ରାପ୍ତ ହେବ ଏବଂ ଏହା ସହିତ ଆପଣଙ୍କ ଜୀବନରେ ଚାଲିଥିବା ଅନେକ ଗୁଡ଼ିଏ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ ତେବେ ବନ୍ଧୁମାନେ ପ୍ରଥମ ଉପାୟଟି ହେଉଛି ଯଦି ଆପଣମାନେ ନିଜର ଆର୍ଥିକ ସମସ୍ୟାକୁ ନେଇ ଚିନ୍ତିତ ରହୁଛନ୍ତି ତେବେ ଆପଣମାନେ ଏହି ରାମ ନବମୀ ଦିନ ରାମ ସ୍ତୁତିର ପାଠ ଅବଶ୍ୟ କରନ୍ତୁ ଆପଣ ଯଦି ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମତିଥି ଅର୍ଥାତ୍ ରାମ ନବମୀ ଦିନ ରାମ ସ୍ତୁତିର ପାଠ କରନ୍ତି ତେବେ ନିଶ୍ଚୟ ଭାବରେ ଆପଣଙ୍କ ଜୀବନରେ ଚାଲିଥିବା ଆର୍ଥିକ ସମସ୍ୟା ଦୂର ହୋଇଯିବ ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଏହି ପବିତ୍ର ରାମନବମୀ ଦିନ ରାମ ସ୍ତୁତିର ପାଠ କରନ୍ତୁ ଏବଂ ଯଦି ଆପଣ ଏହି ଦିନ ରାମ ସ୍ତୁତିର ପାଠ କରୁଛନ୍ତି ତେବେ ନିଶ୍ଚୟ ଭାବରେ ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତ ହେବ ଦ୍ୱିତୀୟ ଉପାୟଟି ହେଉଛି ଯଦି ଆପଣଙ୍କର ବିବାହର ଅନେକ ସମୟ ହୋଇଯାଇଛି ଏବଂ ଆପଣଙ୍କ କୋଳରେ କୌଣସି ସନ୍ତାନ ହୋଇନାହାନ୍ତି ତେବେ ସନ୍ତାନ ପ୍ରାପ୍ତି ପାଇଁ ଆପଣ ରାମନବମୀ ଦିନ ରାମନବମୀ ପର୍ବଟିକୁ ଏପରି ଧୁମ୍ଧାମ୍ରେ ପାଳନ କରନ୍ତୁ ଯେପରି ଆପଣଙ୍କ ଘରକୁ ସନ୍ତାନ ଆସିଛନ୍ତି ଆପଣ ସନ୍ତାନ ସୁଖରେ ଏହି ଉତ୍ସବଟି ପାଳନ କରୁଛନ୍ତି ଏପରି କରିବା ଦ୍ଵାରା ନିଶ୍ଚିତ ଭାବରେ ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ ଭଗବାନ ଶ୍ରୀରାମଚନ୍ଦ୍ର ଏବଂ ମା ସୀତାଙ୍କ କୃପାରୁ ଆପଣଙ୍କର କୋଳ ନିଶ୍ଚୟ ପୁରି ଉଠିବ ତୃତୀୟ ଉପାୟଟି ହେଉଛି ଆପଣ ଏହି ରାମ ନବମୀ ତିଥିରେ ଛୋଟ ଛୋଟ କନ୍ୟାମାନଙ୍କୁ ଭୋଜନ କରାନ୍ତୁ ଏପରି କରିବା ଦ୍ଵାରା ଆପଣଙ୍କୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କୃପା ତ ନିଶ୍ଚୟ ଭାବରେ ପ୍ରାପ୍ତ ହେବ ଏହା ସହିତ ଆପଣଙ୍କୁ ମା ଦୁର୍ଗାଙ୍କର ମଧ୍ୟ କୃପା ପ୍ରାପ୍ତ ହେବ ଚତୁର୍ଥରେ ଆପଣମାନେ ଏହି ପବିତ୍ର ରାମ ନବମୀ ଦିନ ରାମଚରିତ ମାନସର ପାଠ ଅବଶ୍ୟ କରନ୍ତୁ ଯଦି ଏହି ଦିନ ଆପଣ ରାମଚରିତ ମାନସର ପାଠ କରନ୍ତି ତେବେ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଏବଂ ଧନ ବୈଭବର ବୃଦ୍ଧି ହୋଇଥାଏ ପଞ୍ଚମରେ ଆପଣ ଏହି ପବିତ୍ର ରାମ ନବମୀ ଦିନ କୌଣସି ବି ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ ପ୍ରଭୁ ହନୁମାନଙ୍କ ଶରୀରରେ ଲାଗିଥିବା ସିନ୍ଦୁରକୁ କିଛି ସିନ୍ଦୁର ନେଇ ଆସନ୍ତୁ ସେହି ସିନ୍ଦୁରକୁ ଆପଣ ଭଗବାନ ଶ୍ରୀରାମଚନ୍ଦ୍ର ଏବଂ ମା ସୀତାଙ୍କ ଚରଣରେ ଲଗାଇ ଦିଅନ୍ତୁ ଏହି ଉପାୟଟି କରିବା ଦ୍ଵାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଯଦି ଅନେକ ଦିଗ ଦିନରୁ ଆପଣଙ୍କ ମନରେ କୌଣସି ଇଚ୍ଛା ଅଛି ଯାହାକି ପୂର୍ଣ୍ଣ ହୋଇପାରୁନାହିଁ ତେବେ ସେହି ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଏହା ଆପଣଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗ ଅଟେ ତେଣୁ ଆପଣ ଏହି ଦିନ ଯଦି ପ୍ରଭୁ ହନୁମାନଙ୍କ ଶରୀରର ସିନ୍ଦୁର ଆଣି ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ମା ସୀତାଙ୍କର ପାଦରେ ଲଗାନ୍ତି ତେବେ ନିଶ୍ଚୟ ଭାବରେ ଆପଣଙ୍କର ସେହି ମନସ୍କାମନାଟି ପୂର୍ଣ୍ଣ ହେବ ଷଷ୍ଠ ଉପାୟଟି ହେଉଛି ଆପଣ ଏହି ରାମ ନବମୀ ଦିନ ରାମ ମନ୍ତ୍ର ହନୁମାନ ଚାଳିଶା ବଜରଙ୍ଗବାଣ ସୁନ୍ଦରକାଣ୍ଡ ଏହିସବୁ ପାଠ କରିବା ଉଚିତ ଆପଣ ଯଦି ପବିତ୍ର ରାମନବମୀ ଦିନ ଏହିସବୁର ପାଠ କରନ୍ତି ତେବେ ଆପଣଙ୍କ ଜୀବନରେ ଥିବା ସଙ୍କଟ ଦୂରେଇ ଯାଇଥାଏ ଏବଂ ଏପରିକି ଆପଣଙ୍କର ଶତ୍ରୁ ଭୟ ମଧ୍ୟ ଦୂରେଇ ଯାଇଥାଏ ଆପଣଙ୍କର ଶତ୍ରୁମାନଙ୍କର ନାଶ ହୋଇଥାଏ ସପ୍ତମରେ ଆପଣ ଏହି ପବିତ୍ର ରାମ ନବମୀ ଦିନ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଧଳା ରଙ୍ଗର ମିଠା ଭୋଗ ସ୍ୱରୂପ ନିଶ୍ଚୟ ଅର୍ପଣ କରନ୍ତୁ ଯଦି ଆପଣ ଏହି ତିଥିରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଧଳା ରଙ୍ଗର ମିଠା ଅର୍ପଣ କରନ୍ତି ତେବେ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଅଷ୍ଟମ ଉପାୟଟି ହେଉଛି ଯଦି ଆପଣ କୌଣସି ଶୁଭ କିମ୍ବା ମାଙ୍ଗଳିକ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି তে আপনার এই দিন মা দুর্গা এবং প্রভু রামচন্দ্রকর নাম নিয়ে সেই কাজটি নিশ্চয় আরম্ভ করে পে যদি আপনার কুণ্স নূতন কার্য আর কি এবং আপনার এই দিন প্রভু রামচন্দ্র এবং মা দুর্গাঙ্কর নাম স্মরণ করে সেই কাজটি আরম্ভ আভ করু আপনার সেই কার্যের নিশ্চয় ভাবে সফলতা প্রাপ্তি হয়ে থাকে ନବମ ଉପାୟଟି ହେଉଛି ଏହି ଦିନ ଆପଣ ପ୍ରଭୁ ରାମଚନ୍ଦ୍ର ମା' ସୀତା ପ୍ରଭୁ ହନୁମାନ ଏବଂ ମା' ଲକ୍ଷ୍ମୀଙ୍କର ବିଶେଷ ରୀତିରେ ଅବଶ୍ୟ ପୂଜାର୍ଚ୍ଚନା କରନ୍ତୁ ଏପରି କରିବା ଦ୍ୱାରା ଆପଣଙ୍କୁ ଶତ୍ରୁ କଷ୍ଟରୁ ରକ୍ଷା ମିଳିଥାଏ ଆପଣଙ୍କର ଶତ୍ରୁମାନଙ୍କର ବିନାଶ ହୋଇଥାଏ ଆପଣଙ୍କର ଶତ୍ରୁମାନେ ଆପଣଙ୍କର ମିତ୍ର ଭାବରେ ପରିଣତ ହୋଇଯାଇଥାନ୍ତି ଏପରିକି ଆପଣଙ୍କର ଯଦି କୋର୍ଟ କଚେରୀ ମାମଲା ଲାଗି ରହିଛି ତେବେ ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ବିଜୟ ପ୍ରାପ୍ତି ହେବ ଦଶମରେ ଏହି ପବିତ୍ର ରାମ ନବମୀ ଦିନ ଆପଣ କୌଣସି ଦୁଃଖୀ ଦରିଦ୍ର ଅସହାୟ ଏବଂ ବ୍ରାହ୍ମଣଙ୍କୁ ଦାନ ଧର୍ମ ନିଶ୍ଚୟ କରନ୍ତୁ ଯଦି ଏହି ଦିନ ଆପଣ କୌଣସି ଅସହାୟ ବ୍ୟକ୍ତିଙ୍କୁ ସାହା ସାହାଯ୍ୟ କରନ୍ତି ଦୁଃଖୀ ଦରିଦ୍ର ବ୍ୟକ୍ତିମାନଙ୍କୁ ଦାନ କରନ୍ତି ବ୍ରାହ୍ମଣଙ୍କୁ ଦାନ କରନ୍ତି ମନ୍ଦିରରେ ନିଜର ସାମର୍ଥ୍ୟ ଅନୁସାରେ କିଛି ଦାନ କରନ୍ତି ତେବେ ଆପଣଙ୍କର ଅନେକ ପାପ କ୍ଷୟ ହୋଇଥାଏ ଆପଣଙ୍କ ଦ୍ୱାରା କରାଯାଇଥିବା ଅନେକ ପାପର ନାଶ ହୋଇଥାଏ ଏବଂ ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହୋଇଥାଏ ତେବେ ଆପଣ ରାମ ନବମୀ ଦିନ ଯଦି ଏହି ଦଶଟି କାର୍ଯ୍ୟ କରନ୍ତି ଏହି ଦଶଟି ଉପାୟ କରନ୍ତି ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭୁ ରାମଚନ୍ଦ୍ରଙ୍କର କୃପା ପ୍ରାପ୍ତି ହୋଇଥାଏ ଏହା ସହିତ ମା' ସୀତା ଏବଂ ଭଗବାନ ହନୁମାନଙ୍କର ମଧ୍ୟ ଆପଣଙ୍କୁ କୃପା ପ୍ରାପ୍ତ ହୋଇଥାଏ କାରଣ ଆପଣମାନେ ଜାଣନ୍ତି ଯେଉଁମାନେ ରାମଚନ୍ଦ୍ରଙ୍କର ଭକ୍ତ ଅଟନ୍ତି ଯେଉଁମାନେ ପ୍ରଭୁ ରାମଚନ୍ଦ୍ରଙ୍କୁ ଭକ୍ତି ଏବଂ ପୂଜା କରିଥାନ୍ତି ପରୋକ୍ଷ ଭାବରେ ସେମାନଙ୍କୁ ପ୍ରଭୁ ହନୁମାନଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ କାରଣ ହନୁମାନ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ ଏବଂ ଯେଉଁମାନେ ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ ଅଟନ୍ତି ସେମାନଙ୍କୁ ପ୍ରଭୁ ହନୁମାନ ମଧ୍ୟ ସବୁ ଦିଗରୁ ରକ୍ଷା କରିଥାନ୍ତି ସେମାନଙ୍କର ଢାଲ ସଦୃଶ ପ୍ରତ୍ୟେକ କ୍ଷଣରେ ସେମାନଙ୍କ ପାଖରେ ରହିଥାନ୍ତି ତେବେ ବନ୍ଧୁମାନେ ଆପଣମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ସମୟ ବାହାର କରି ଏହି ଦିନ ଏହି ଦଶଟି ଉପାୟକୁ ନିଶ୍ଚୟ ଭାବରେ ପାଳନ କରିବା ପାଇଁ ତେବେ ବନ୍ଧୁମାନେ ମୋର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଆପଣଙ୍କର କାମରେ ଆସିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରି ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ভক্তি এবং শ্রদ্ধার সহিত জয় শ্রীরাম, রাম জয় হনুমান নিশ্চয় লিখবে